ହାଜତ ମୃତ୍ୟୁ ବରଗଡ଼ ପାଇଁ କିଛି ନୂଆ କଥା ନୁହଁ। ଆଗରୁ ମଧ୍ୟ ମାଖନୁବାକୁ ସେମିତି ହତ୍ୟା କରାଯାଇଥିଲା ଓ ହତ୍ୟାକାରୀ ଯେଉଁ ପୁଲିସ ଅଧିକାରୀ ସିଏ ଏଇ ଗୋବିନ୍ଦ କୁମାରଙ୍କ କେସ୍ରେ ମଧ୍ୟ ଜଡ଼ିତ ଅଛନ୍ତି। କିନ୍ତୁ ପୁଲିସର ଏଇ ଯେଉଁ ତଦନ୍ତ ତାହା ଲୋକଙ୍କର କି ଘରବାଲା ଲୋକଙ୍କର କେହାରିକୁ କେହି ବୁଝିପାରୁନାହାନ୍ତି। ଆକ୍ଚୁଆଲି ତଦନ୍ତ ଚାଲିଛି କେଉଁ ବାଟରେ, କାରଣ ଯେଉଁମାନେ ଦୋଷୀ ଏବେ ସେମାନଙ୍କୁ ଉପରେ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବାର ନଜିର ଆସୁନି। ଏଇ ଯେଉଁ ହାଜତ ମୃତ୍ୟୁ, ଗୋବିନ୍ଦ କୁମାରଙ୍କ ହାଜତ ମୃତ୍ୟୁକୁ ନେଇ ବରଗଡ଼ର ପ୍ରାୟ 40ରୁ ଅଧିକା ସଂଗଠନ ଏବେ କରିଛନ୍ତି ଧର୍ମଘଟ। ଆଜିଠାରୁ ଏକ ଦିନ ପାଇଁ ଧର୍ମଘଟ କରିଛନ୍ତି ଏବଂ ତାକୁ ସମର୍ଥନ ଜଣାଇ ଝାରସୁଗୁଡ଼ାର କାଶୀ ସମାଜ ମଧ୍ୟ ଆଜି କରିଛି ଧର୍ମଘଟ, କାରଣ ଏ ରୁବି କୁମାର ଯିଏ ଗୋବିନ୍ଦ କୁମାରଙ୍କର ଧର୍ମପତ୍ନୀ ତାଙ୍କ ମା ଘର ହେଉଛି ଆମ ଏଇ ଝାରସୁଗୁଡ଼ା। ଆସନ୍ତୁ ପଚାରି ବୁଝିବା ଝାରସୁଗୁଡ଼ାରେ ଏଇ ଯେଉଁ ହାଜତ ମୃତ୍ୟୁରେ ଯେଉଁ ହେଇଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ନ କରାଯାଇଛି ତା ଉପରେ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆମ ଏଇ ଝାରସୁଗୁଡ଼ାର ଘାସି ସମାଜର ନେତା ଏବଂ ନିଜେ ଗୋବିନ୍ଦ କୁମାରଙ୍କ ସେ ହେଉଛନ୍ତି ମାମୁ ଶ୍ୱଶୁର ଲାଗିବେ। ଏ ଯେଉଁ ସରକାର ଯେଉଁ ତଦନ୍ତ କରୁଛନ୍ତି ତା ଉପରେ କେତେ ଦୂର ଯାଉଛି, ଆପଣମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁଛି କି ମିଳୁନି ବୋଲି ଆପଣ କ'ଣ ଭାବୁଛନ୍ତି? ଆଜ୍ଞା, 14 ଦିନ ହେଲା ଏବେ ଯାଏ କିଛି ନ୍ୟାୟ ମିଳିନି, ଆଗକୁ ଆଉ କ'ଣ ଭରସା କରିବୁ ଯେ ସେ ନ୍ୟାୟ ଦେବେ କହି? ଯେଉଁମାନେ ଏଇଥିରେ ଦୋଷୀ ସେମାନଙ୍କୁ ଏପର୍ଯ୍ୟନ୍ତ ସରକାର ଘଣ୍ଟ ଘୋଡ଼ୁଛି ବୋଲି ଆପଣଙ୍କୁ ଏମିତି ଲାଗୁଛି? ହଁ, ଘଣ୍ଟ ଘୋଡ଼ୁଛନ୍ତି, ବାରମ୍ବାର କହି ଆସୁଛୁ ବରଗଡ଼ରେ, ବାରମ୍ବାର ସେ ଜିନିଷଟା କହି ଆସୁଛନ୍ତି ଆମର ସମାଜର ଲୋକ ନ ଶୁଣିବାରୁ ଆଜି ଆମେ ଝାଡ଼ୁବନ୍ଦ ଆନ୍ଦୋଳନ କରୁଛୁ। ତାହେଲେ ଆପଣ କ'ଣ ଚାହୁଁଛନ୍ତି, ଆପଣ ଡିମାଣ୍ଡଟା କ'ଣ ରଖିଛନ୍ତି? ଆମର ଡିମାଣ୍ଡଟା ଅଛି ଆଜ୍ଞା, ପୋଲିସ ଆରେଷ୍ଟ ହଉ, ଯିଏ ମର୍ଡ଼ର କରିଛି ସିଏ ଆରେଷ୍ଟ ହଉ, ସେ ପୋଲିସଟା ତାଙ୍କୁ ବହିଷ୍କାର କରାଯାଉ କାମରୁ, ଆମର ଝିଅକୁ ଗୋଟେ ଭଲ ନ୍ୟାୟଟେ ମିଳୁ, ଯେ ତାକୁ ଗଭର୍ଣ୍ଣମେଣ୍ଟ ଚାକିରିଟେ ଦିଆଯାଉ, ସେ ଛୁଆମାନଙ୍କର ଯେଉଁ ଅଛି ତାଙ୍କର ପଢ଼ିବା ଲେଖିବାର ସବୁ ଖର୍ଚ୍ଚ ସେ ଗଭର୍ଣ୍ଣମେଣ୍ଟ ଦିଆଯାଉ। ସରକାରର ଏଇ ଯେଉଁ ନ୍ୟାୟ ପଦ୍ଧତି ଯେଉଁ ତଦନ୍ତ ହେବ, ଆପଣ କ'ଣ ଭାବୁଛନ୍ତି ତା ନିଷ୍ପକ୍ଷ ରହିବ? ଭାବୁଛୁ ଆଜ୍ଞା, ଦେଖନ୍ତୁ କି ସରକାର କିଛି ଏବେ ଯାଏ ଆକ୍ସନ୍ ନେଇନି, ଆମେ ତାଙ୍କ ଉପରେ ଆଉ କିଛି ଭରସା ବି ରଖୁନୁ। ଯଦି ଆଗକୁ ସେମିତି କିଛି ଭଲ ଜଜ୍ମେଣ୍ଟ ନଦେଲେ ଆପଣଙ୍କ ସମର୍ଥନରେ କି ନ ଆସିଲେ ତାହେଲେ କ'ଣ କରିବେ ଆପଣମାନେ? କୋର୍ଟକୁ ଯିବୁ ଆମେ, ଆଉ ଆଗକୁ ଆଉ କିଛି ରାସ୍ତା ନ ଦେଖିଲେ ଆମେ କୋର୍ଟକୁ ଯିବୁ। ଆଜି ଘସି ସମାଜ ଏଠି ଦେଇଛି ଦିନକ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦିନକ, ହଁ ଆଜି ଗୋଟେ ଦିନ ଆଜି ଆପଣଙ୍କ କାର୍ଯ୍ୟବନ୍ଦ ରଖିବେ। ଦେଖିଲେ ତ ନ୍ୟାୟିକ ବ୍ୟବସ୍ଥା ଯେଉଁ ହିସାବରେ ଚାଲିଛି ଲାଗୁନି ଗୋବିନ୍ଦ କୁମାରଙ୍କୁ ମିଳିବ ନ୍ୟାୟ ବୋଲି ଘର ଲୋକଙ୍କର ସନ୍ଦେହ ହେଉଛି, ତଥାପି ଆଶା ରଖିଛନ୍ତି। ଆସନ୍ତୁ ପଚାରି ବୁଝିବା ଗୋବିନ୍ଦ କୁମାରଙ୍କର ଶ୍ୱଶୁରଙ୍କଠୁ କି ଏଇ ଯେଉଁ ଆମର ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ତା ଉପରେ ତାଙ୍କ ପ୍ରତିକ୍ରିୟା କ'ଣ? ମୁଁ ଚାହୁଁଛି କି ମୋ ଝିଅକୁ ନ୍ୟାୟ ମିଳୁ, ଆଉ ଯେ ଯେ ପୋଲିସ ମାନେ ହତ୍ୟା କରୁଛନ୍ତି ସେମାନେ ଚାକିରିରୁ ବହିଷ୍କାର। ଦେଖିଲେ ତ ଜଣେ ପିତା ଆଉ ଅଧିକା କ'ଣ ଆଶା କରିପାରେ? ନିଶ୍ଚପକ୍ଷେ ଯେଉଁ ଅତ୍ୟାଚାର ହେଇଛି ଗୋବିନ୍ଦ କୁମାରଙ୍କ ଉପରେ ତା ଉପରେ ନ୍ୟାୟିକ ତଦନ୍ତ ଭଲ ଗତିରେ ଯାଉ ବୋଲି ଆଶା କରୁଛନ୍ତି, କିନ୍ତୁ ତାହା ଲାଗୁନି ଏବେର ସ୍ଥିତି ଦେଖିକି ଯାହା ଲାଗୁଛି ସେତେ ଜଲ୍ଦି ମିଳିବ ବୋଲି ଆଶା ନାହିଁ, ସେଥିପାଇଁ ତ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆସନ୍ତୁ ଏଠି ମହିଳାମାନେ ଯେଉଁ ଅଛନ୍ତି ତାଙ୍କୁ ପଚାରି ବୁଝିବା କି ସେମାନେ କ'ଣ ଭାବୁଛନ୍ତି କି ଯଦି ସେ ଏ ଉପରେ ତଦନ୍ତ ଉପରେ ଭଲ ନ୍ୟାୟ ନ ଆସିଲା ତ ଆପଣମାନେ ଆଗକୁ କ'ଣ କରିବେ ବୋଲି କିଛି ଭାବୁଛନ୍ତି? ହଁ, ଏଇଟା ଭଲ ନ୍ୟାୟ ନେଇ ମିଳିବା ବୋଲେ କି ନା ଆମେ ଆରୁ କିଛି ଦିନର ବାଦ ଦେଖୁଛୁ, 2-4 ଦିନର ବାଦ ନ୍ୟାୟ ନେଇ ମିଳିଲା ଆର୍ ଫାସଲା କିଛି ନେଇ ହେଲା ବୋଲେ ଆମେ ଫେର୍ ଏଇଟା ଆନ୍ଦୋଳନ କର୍ମୁ, ଆମେ କର୍ମୁ ଆର୍ ଜବ୍ ଆମେ ନ୍ୟାୟ ମାଗି ପୋଲିସ ନିକେ ଯାଉଛୁ ସେ ପୋଲିସ ନ୍ୟାୟ ନେଇ ଦେବାର କମ୍ସନ୍ ସରକାର ତ ବୁଝିବାର କଥା ନା, ଜବ୍ ହେତେ ଗଲତି କରୁଛେ ପୋଲିସ ହେଲେ ସେଟା ସେନା ଡିପ୍ଟି ଫେର୍ କେନ୍ତା ଦେଉଛୁ, ଏତେ ଅନ୍ୟ କେନ୍ତା ଅନ୍ୟ କେନ୍ତା କରୁଛୁ, ସେଟା ଫାଶୀ ଦେଇଦେଉ ପୋଲିସ ସବୁ ହେନ୍ତା କରବା ତ ସେ ଆର୍ କାହାର ନିକେ ଯିବେ, କିଛି କମ୍ପ୍ଲେଣ୍ଟ ହେଲେ କାହାର ନିକେ ଯିବେ କହିବି? ସେ ତ ଶୋଇଥିଲା ଆସିକରି, ସେ ତାର ଆପଣା କାମ ଧାମ କରିକରି ଶୋଇଥିଲା, ଘରୁ ଟାଣି ଟାଣି କରି ନେଇକରି ମରାପିଟା କରିକରି ପୁରା ଜାନ ମାରିଦେବାଟା ଏଟା ଠିକ୍ ନୁହେଁ ନା? ଏଟା ପୋଲିସ ମାନେ ତାର ନା ଯାହାକେ ପାରିଲେ ହେନ୍ତା ମାରବେ, ଜୀବନ ମାରବାର ଅଧିକାର ଅଛେ କାଁ? ପୋଲିସ ତାର ଜୀବନ ମାରିଦେଲା 2 ବଜେ ରାତି ନେଇକରି, ତାର ବିନା କେସ୍ ଥି ନେଇକରି ତାର ଜୀବନ ମାରିଦେଲା, ତା ବିନା ୱାରଣ୍ଟ ଥୁ ବିନା କିଛି କସୁର କରି କରି ତାର ଜୀବନ ମାରିଦେଲା, ଏଇଟା କିଏ ଦେଲା ଅଧିକାର ଯେ ତାଙ୍କ ଜୀବନ ମାରିଲା? ସରକାର ଦେଇଛି କାଁ? ସରକାର ନକରି କରିଛେ ଯେ ସରକାରୀ ନକରି ଦେବା, ସରକାର ଦେବା କାଁ ଛେ ଜୀବନଟେ ଦେବା? ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଥିବା ଆମ ଏଇ ରାଜ୍ୟ ସରକାରକୁ ଏହା କ'ଣ ଦିଶୁନାହିଁ? ଜଣେ ସାଧାରଣ ଦଳିତ ଯୁବକଙ୍କୁ ହତ୍ୟା କରିଦିଆଗଲା, ନ୍ୟାୟ ପାଇଁ ଶେଷରେ ତାଙ୍କୁ କରିବାକୁ ପଡ଼ୁଛି ଏ ଆନ୍ଦୋଳନ, ଏହା କ'ଣ ତାଙ୍କର ମୌଳିକ ଅଧିକାର ନୁହଁ?
जदि एमती चलो न्यायपालिकारु आमर जो तदंतरु उठी जीव लोकंकर भरोसा। झारसुगुड़ा कैमरा पर्सन बापी दलांग प्रकाश राणा अर्गस न्यूज।